ବାଜିଲା ଆଇପିଏଲ୍ ବି ଗୁଡ୍ କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଆରମ୍ଭ ହେଲା ସଜବାଜ ଇଣ୍ଡିଆନ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଆଇପିଏଲ୍ 2020 ପାଇଁ ଚଳିତ ବର୍ଷ ଡିସେମ୍ବର ମାସ 19 ତାରିଖରେ କୋଲକାତାଠାରେ ନିଲାମୀ ପ୍ରକ୍ରିୟା କରାଯିବ ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଇପିଏଲ୍ 2020 ନିଲାମୀ ପ୍ରକ୍ରିୟାରେ ଅଳ୍ପ କିଛି ଖେଳାଳିଙ୍କୁ ନେଇ ଅକ୍ସନ ପ୍ରକ୍ରିୟା କରାଯିବ ତେବେ ଏହା ପୂର୍ବରୁ ସମସ୍ତ ଫ୍ରାଞ୍ଚାଇଜ୍ମାନଙ୍କୁ ଏକ ନୋଟିସ୍ ଜାରି କରାଯାଇଛି ଯେଉଁଥିରେ କୁହାଯାଇଛି ଯେ ସେମାନେ କେଉଁ ଖେଳାଳିଙ୍କୁ ଅପରିବର୍ତ୍ତିତ ରଖିବେ ଏବଂ କେଉଁ ଖେଳାଳିଙ୍କୁ ଦଳରୁ ବାଦ୍ ଦେବେ ସେ ନେଇ ଆସନ୍ତା ନଭେମ୍ବର 14 ତାରିଖ ମଧ୍ୟରେ ପ୍ରତିଟି ଦଳ ନିଷ୍ପତ୍ତି ନେବେ 2019 ଆଇପିଏଲ୍ରେ ପ୍ରତ୍ୟେକ ଫ୍ରାଞ୍ଚାଇଜ୍କୁ ନିଲାମୀ ପ୍ରକ୍ରିୟାରେ 82 କୋଟି ଟଙ୍କା ଦିଆଯାଇଥିଲା କିନୁ 2020 ପାଇଁ ଏହି ରାଶି 85 କୋଟି ଟଙ୍କା ରହିଛି ତେବେ ଆସନ୍ତା ଡିସେମ୍ବର 19 ତାରିଖରେ କୋଲକାତାଠାରେ ଆଇପିଏଲ୍ର 13ତମ ସଂସ୍କରଣ ପାଇଁ ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ ବ୍ୟୁରୋ ରିପୋର୍ଟ ଓଡ଼ିଶା ସମାଚାର